ଦୁର୍ଦ୍ଦିନରେ ସଢ଼ୁଛନ୍ତି ମହିଳା, ଗୋଡ଼ରେ ବିରାଟ କ୍ଷତ। ଛୋଟ କ୍ଷତଟିଏ ବଢ଼ି ପଡ଼ି ପୁରା ଗୋଡ଼କୁ ବ୍ୟାପି ଗଲାଣି, ଜୀବନ ପ୍ରତି ବି ବିପଦ ସୃଷ୍ଟି ହେଲାଣି। ଚିକିତ୍ସା ଅଭାବରୁ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି ଏ ମହିଳା, ଏବେ ଚାଲିବା ବି କଷ୍ଟକର ହେଲାଣି। ଭଦ୍ରକ ପୌରାଞ୍ଚଳ ଚରମ୍ପା 4 ନମ୍ବର ୱାର୍ଡ଼ ଡଗରା ସାହି କୁଶଳେଶ୍ୱର ନଗରର ମୁନି ବିନ୍ଧାଣୀ ପଲିଥିନ ଘୋଡ଼ାଏ ଚାଳ ଛପର ଘର ବୟାନ କରୁଛି ତାଙ୍କ ଆର୍ଥିକ ଅବସ୍ଥା। ଗୋଟିଏ ପଟେ ଅର୍ଥ ଅଭାବ ଓ ମାରକ ପାଲଟିଥିବା ଗୋଡ଼ର ଏ ଘା, ଅନ୍ୟପଟେ ଅସହାୟତା ମୁନି ବିନ୍ଧାଣୀଙ୍କୁ ଦିନ ପରେ ଦିନ ଭାଙ୍ଗି ଚାଲିଛି। ଚିକିତ୍ସା ତ ଦୂରର କଥା, ପେଟକୁ ଦିଓଳା ଦାନା ମିଳିବା ବି କଷ୍ଟକର। ଅତି ଗରିବ ଘରେ ବାହା ହୋଇଥିବା ସାନ ଝିଅ ଉପରେ 3ଟି ଛୋଟ ଛୁଆଙ୍କ ବୋଝ, ତଥାପି କେତେବେଳେ କେମିତି ସେ ମାଆକୁ ଆସି ରାନ୍ଧି ଖାଇବାକୁ ଦିଏ। ମରାମରି ଯେମିତି କଲା, ମୁଁ ଆଉ କହିଲି ଗୋଡ଼ଟା ଟିକେ ମାଡ଼ ହେଇଛି, ଯାଇକି ଔଷଧ ପତ୍ର କରି ଭଲ ହେଇଯିବି ଆଉ କହିକି ମୁଁ ଆଉ ସେ ଇଏ କଲିନି, ପଳେଇ ଆସିଲି। ଆସି ସାରିଲା ପରେ 2-3 ଦିନ ପରେ ଗୋଡ଼ଟା ଆସ୍ତେ ଆସ୍ତେ ଫୁଲିଲା, ଗୋଡ଼ଟା ଆସ୍ତେ ଆସ୍ତେ ଫୁଲିଲା ଆଉ ଚଲାବୁଲା କରିପାରିଲେନି। ବର୍ତ୍ତମାନ ଚଳିବି କ'ଣ? ସେଇ ଗାଁ ସାହି ଭାଇ ଯାହା ସାହାଯ୍ୟ କରୁଛନ୍ତି ସେ ତା'ର ମେଡ଼ିସିନ୍ ଫେଡ଼ିସିନ୍ ଆଣିକି ଖାଉଛି, ଆଉ ସେଇ ଝିଅ ଜ୍ୱାଇଁ ଯାହା ଗଣ୍ଡା ଆଣିକି ଦେଉଛନ୍ତି ସେଇଆ ଖାଉଛି। ଆଉ ମୋ ପାଖରେ ତ ବି ଆସିକି ସେମିତି କିଛି ନାହିଁ। ସରକାର ଯାହା ତାଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିଯାଇଥାନ୍ତା ତାହେଲେ ମୁଁ ଭଲ ହେଇଯାଇଥାନ୍ତି, ଯେମିତି ହେଲେ ଦୁଃଖ ସୁଖ କରିକି ଚଳିଥାନ୍ତି। ମେଡ଼ିକାଲ ନେଇକି ଯାଇଥିଲି, ମେଡ଼ିକାଲ ଏମିତି ସବୁ କହିଲେ, କହିଲା ପରେ ଆସି ଘରେ ଅଛି ଆଉ। ଭଲ ହେଲେ ହବ, ନହେଲେ ନାହିଁ, ଆଉ କ'ଣ କରିବୁ? ଡକ୍ଟର କହୁଛନ୍ତି ଘରେ ଟ୍ରିଟମେଣ୍ଟ କର, ଔଷଧ ପତ୍ର ଖୁଆ, ଦେଖିବା ଭଲ ହେଉଛି କି ନା ନାହିଁ, ନହେଲେ କଟକ ନେଇକି ଯିବ। ଆଉ କ'ଣ କହୁଛନ୍ତି? ପଇସା ପତ୍ର ନାହିଁ, ବହୁତ ଗରିବ ଆମେ ବି ଖଟିଲେ ଖାଉଛୁ, ଅଭାବି ଘରେ ଆମେ ବି ବାହା ହେଇଛୁ, 3-3 ଛୁଆ ମୋର, କେଉଁଠୁ ଆଉ ଆଣିକି ମୁଁ ଦେବି ତାକୁ? ଯେତିକି ପାରୁଛି ସେତିକି ସାହାଯ୍ୟ କରୁଛି ଆଉ। ଗୋଡ଼ ତଳ ପାଖରୁ ପୁରା ଆଣ୍ଠୁ ପର୍ଯ୍ୟନ୍ତ ପୁରା ପଚି ଯାଇଛି, ଆଉ ବାଧ୍ୟ ହେଇକି ଆଉ କେମିତି ହସ୍ପିଟାଲ ଆଗେ ପଠାଇବା ବ୍ୟବସ୍ଥା ଆମେ କଲୁ, କିଛି କଲେକ୍ସନ କଲୁ, ସାଙ୍ଗସାଥିମାନଙ୍କର କିଛି କଲେକ୍ସନ କରିକି ତାକୁ ଆଗେ 108 ଆମ୍ବୁଲାନ୍ସ ଡାକିକି ତାକୁ ପଠାଇଲୁ। ପଠାଇଲା ପରେ ସେଇଠି ଭଦ୍ରକରେ ଟ୍ରିଟମେଣ୍ଟ ହେଲା ପରେ ଏବେ କାଲି ତାକୁ ଡିସଚାର୍ଜ କରିଛନ୍ତି, କିନ୍ତୁ ଏତେଟା ବର୍ତ୍ତମାନ ମାନେ ଟିକିଏ ଭଲ ଆଡ଼ିକି ଗତି କରିଛି। ଯଦି ଆଉ ଟିକିଏ ଟ୍ରିଟମେଣ୍ଟ ହେଇପାରନ୍ତା, ଯଦି ସରକାରଙ୍କ ସାହାଯ୍ୟ ସହାନୁଭୂତି ମିଳନ୍ତା, କିମ୍ବା ଯେଉଁ ଭଲୁଣ୍ଟାରି ସଂଘ ସବୁ ଅଛି, ସୋସିଆଲ ୱେଲଫେୟାର କମିଟି ସବୁ ଅଛି, ସେମାନେ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଏଇ ବିଚରା ମୃତ୍ୟୁମୁଖରୁ ବଞ୍ଚିଯାଆନ୍ତି। 20 ବର୍ଷ ପୂର୍ବେ ବିହାରରୁ ଆସି ଏଠାରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ ମୁନି। 2 ଝିଅ ଓ ଗୋଟିଏ ପୁଅକୁ ବି ଜନ୍ମ ଦେଇଥିଲେ। ବିବାହ କରିସାରିଛନ୍ତି 2 ଝିଅ, ଏକମାତ୍ର ପୁଅ ତ ବାହା ହୋଇ ଛାଡ଼ି ପଳାଇଥିଲା। ପୁଅ ଚାଲିଯିବା ପରେ ମୁନିଙ୍କୁ ନେଇ ବିହାର ଯିବାକୁ ବାହାରିଥିଲା ସ୍ୱାମୀ ଶିବରତନ, କିନ୍ତୁ ମୁନି ଯିବାକୁ ଅରାଜି ହେବାରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଲା ଝଗଡ଼ା। ଉତ୍ତ୍ୟକ୍ତ ସ୍ୱାମୀ ଏକ କାଠରେ ପିଟି ମୁନିଙ୍କୁ ଅକର୍ମଣ୍ୟ କରିଦେଲା। ସେହି କ୍ଷତ ବଢ଼ି ବଢ଼ି ଏବେ ମୁନିଙ୍କ ପାଇଁ କାଳ ସାଜିଛି। ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଛନ୍ତି ଭଦ୍ରକର ଡାକ୍ତର, କିନ୍ତୁ ସାଙ୍ଗରେ କେହି ନଥିବାରୁ ଯିବାରେ ଅକ୍ଷମ ଏ ମହିଳା। ଏବେ ଜିଲ୍ଲାପାଳ ଦେଇଛନ୍ତି ସହାୟତାର ପ୍ରତିଶ୍ରୁତି। କୋଟିଆ ଏଠି ଘରେ ପଡ଼ିକି ରହିଛି, ତାର ଝିଅ 2ଟା ବିବାହ କରିଛନ୍ତି, ସେମାନେ ପୁଣି ଆସି ଟିକେ ସାହାଯ୍ୟ କରୁଛନ୍ତି, ଅଳ୍ପ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ଭାବୁଛି କୁନି ବିନ୍ଧାଣୀ ଏ ସମାଜରେ ଟିକେ ବଞ୍ଚିକି ରହୁ, ତାର ଯେଉଁ ଅବସ୍ଥା ହୁଏତ କ୍ୟାନ୍ସର ହେଇଯାଇପାରେ, କ'ଣ ହେଇପାରେ କହିହେବନି। ଗୋଟେ ଏବେ ଟିକେ ସାହାଯ୍ୟ କଲେ ସରକାରଙ୍କ ତରଫରୁ, ଜନସାଧାରଣ ଯଦି ସାହାଯ୍ୟ କରିବେ ମୋତେ ବହୁତ ଭଲ ଲାଗିବ। ଘାଟି ତେଣୁ ପୁରା ସେଫ୍ଟି କରିକି ମାନେ ପୂଜ ବାହାରିଲା ଏବଂ ମାଛି ଲାଗିଲେ ସେତେବେଳେ ତାଙ୍କୁ ଆଉ ପାରି ହେଲା ନାହିଁ। ତେଣୁ ଆପଣ ମାଧ୍ୟମରେ ମୋର ଅନୁରୋଧ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ତା ରେସନ କାର୍ଡ଼ଟି କରନ୍ତୁ ଏବଂ ତାକୁ ଉତ୍ତମ ଚିକିତ୍ସା ହୋଇପାରିବ ଏବଂ ତାହାର ଜୀବନଟି ବି ବଞ୍ଚିଯିବ। CDMO ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କୁ କହିଛି, ତାକୁ ଆମେ ଆଡ଼ମିସନ କରିଦେବା ହସ୍ପିଟାଲରେ, ଯାହାଫଳରେ କି ସେ ଟିକେ ସୁସ୍ଥ ହୋଇଗଲା ପରେ ଏବଂ ତାକୁ ମଧ୍ୟ ହସ୍ପିଟାଲରେ ଖାଦ୍ୟ ମିଳିବ ଖାଇବା ପାଇଁ, ଯେହେତୁ ସେ ଅସହାୟ ଅଛନ୍ତି, କାମ ଦାମ କରିପାରୁନାହାନ୍ତି, କାମ କଲେ ତାଙ୍କୁ ଖାଇବାକୁ ମିଳେ। ତେଣୁ ସେଇଟା କଲେ ଆମେ ତାଙ୍କୁ ତାଙ୍କ ଚିକିତ୍ସା ସୁବିଧା ବି ହୋଇପାରିବ ଏବଂ ତାଙ୍କୁ ଆମେ ମାନେ ପରବର୍ତ୍ତୀ କାଳରେ ସେ ତାଙ୍କୁ ଭଲ ହୋଇଗଲା ପରେ ଆମେ ତାଙ୍କୁ ନେଇକରି ଗୋଟେ ଓଲ୍ଡ ଏଜ୍ ହୋମ୍ରେ ମଧ୍ୟ ରଖିବୁ। ନା ଅଛି ରାସନ କାର୍ଡ଼, ନା ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର, ସବୁ ସରକାରୀ ସୁବିଧାରୁ ବଞ୍ଚିତ ଏ ମହିଳାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦିତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।